ଅପରାଜୟ ଡକ୍ଟର ଗିରୀଶ ମିଶ୍ର ନିଜ ଜୀବନ ଡଙ୍ଗାର ମଙ୍ଗ ସଳଖି ବାହି ଚାଲିଛନ୍ତି ଅଦମ୍ୟ ଉତ୍ସାହର ସହ ଉତ୍ତାଳ ଢେଉ କାଟି ଆଗକୁ ଆଗକୁ ଅନେକ ଆଗକୁ। ଉତ୍ତୁଙ୍ଗ ହିମାଳୟର ବରଫାଚ୍ଛାଦିତ ଶୃଙ୍ଗକୁ ଜଣେ ଅବଲୋକନ କଲେ ତା ଅଭ୍ୟନ୍ତର ସ୍ତରକୁ ସ୍ପର୍ଶି ପାରେ ନା କି ଆକଳନ କରିପାରେ ନା। ସୁଗଭୀର ସମୁଦ୍ରର ନିମ୍ନ ସ୍ତରକୁ ଅପହଞ୍ଚ ହୁଏ ଅନେକାଂଶଙ୍କ ପାଇଁ। ସୋ ଆଲୋକରେ ଆଲୋକିତ ଜୀବନ ଯାର, ତାଙ୍କୁ କ'ଣ ବଖାଣି ହୁଏ ଶବ୍ଦରେ? ନା, ଏହା ଧୃଷ୍ଟତା କେବଳ। ଆଜିର ସମୟ ଓଡ଼ିଆ ସାହିତ୍ୟରେ ଇତିହାସ ରଚିବ। ରହିଯାରେ ସମୟ, ସ୍ଥିର ହୋଇ ଯାରେ ଟିକିଏ। ଆଖି ମୁଦି ପଦ୍ମ ମଧୁକୁ ଉପଭୋଗ କରିବା ଆମେ ସମସ୍ତେ ଏବଂ ଆମକୁ ଭଲ ପାଉଥିବା ଶୁଭେଚ୍ଛୁ ସଦିଚ୍ଛୁ ପରିବାର ସଦସ୍ୟ। ମହକିତ ଇଲାକାକୁ ଆଘ୍ରାଣ କରିନେବା ଟିକିଏ। ଆସ୍ୱାଦିବା ସୁନ୍ଦର ପୃଥିବୀକୁ ପଞ୍ଚାମୃତ କି ଅଭଡ଼ା ଭଳି। ରହିଯାରେ ସମୟ, ରହିଯା ଏ ପାରିବାରିକ ପୁନର୍ମିଳନକୁ ଉପଭୋଗିବାକୁ। କ'ଣ ପାରିବାରିକ? ହଁ, ସମ୍ପୂର୍ଣ୍ଣ ରୂପେ ପାରିବାରିକ। ଡକ୍ଟର ଗିରୀଶ ଚନ୍ଦ୍ର ମିଶ୍ରଙ୍କର ପରିବାର ସମ୍ପ୍ରସାରିତ ପୂର୍ବରୁ ପଶ୍ଚିମକୁ, ଉତ୍ତରରୁ ଦକ୍ଷିଣକୁ, ଦଶପଲ୍ଲାରୁ କଟକ ଦେଇ ଦିଲ୍ଲୀ, ଆମେରିକା ତଥା ସମଗ୍ର ପୃଥିବୀର କୋଣ ଅନୁକୋଣକୁ। ଏହା କ'ଣ ସମ୍ଭବ? ଆଶ୍ଚର୍ଯ୍ୟ ବା ବିସ୍ମୟ ନୁହେଁ, ପ୍ରଶ୍ନବାଚୀ ବି ନୁହେଁ। ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷ, ପୁଣି ଗୁଲଗୁଲି, ପୁପୁଲି, କୁନୁମା, ଜୋଇମାନେ ଓ ନାତି ନାତୁଣୀ ଗୋଟିଏ ରଜ୍ଜୁରେ ବନ୍ଧା ସମସ୍ତେ। ମାଳାଟିଏର ପଦକ ସେ। ଆମେ ସମସ୍ତେ ବହୁବର୍ଣ୍ଣା ଫୁଲ, ସୁଗନ୍ଧିତ ଆଉ ସୁରକ୍ଷିତ। ହଁ, ବିଶାଳ ଆକାଶ ବକ୍ଷରେ ଆମେ ମିଞ୍ଜି ମିଞ୍ଜି ନକ୍ଷତ୍ର। ଆମେ ମୋତି, ଆମେ ରତ୍ନପଥର। ଜନ୍ମ ନ ଦେଇ ବି ଯିଏ ଆପଣାର କରିପାରନ୍ତି, ହାନି ଲାଭ ବୁଝି ଉଚିତ ପରାମର୍ଶ ଦେଇପାରନ୍ତି, ଦୁଃଖରେ ସମଦୁଃଖୀ ହୋଇପାରନ୍ତି, ଆଉ ବେଦନା ବତୁରା ମନ ନେଇ ଗଲେ ପୋଛି ଦେଇପାରନ୍ତି ଜଞ୍ଜାଳ ଯାତନାକୁ, ସେ ହିଁ ତ ଆମ ପ୍ରିୟ ପିତୃତୁଲ୍ୟ ଦେବୋପମ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ଗିରୀଶ ସାର୍। ସେ ବି ଗାଇପାରନ୍ତି ପଞ୍ଚମତାନରେ ସପ୍ତମ ଋତୁର ଗାଥା। ଦେଖିପାରନ୍ତି ଜୀବନ ଯନ୍ତ୍ରଣାର ବିଭିନ୍ନ ସୋପାନ। ରହସ୍ୟାବୃତ ସମୟର ଆଭରଣ ଖୋଲି ପଢ଼ିପାରନ୍ତି କଣ୍ଡୁରୀ ଚରଣଙ୍କ ରବିନ୍ କି ରତନ ଭଳି ଅକ୍ଳେଶରେ। ହୋ ହୋ ହସିପାରନ୍ତି ମନ ଖୋଲା। ସହଜରେ ପିଇପାରନ୍ତି କି ଚିୟର୍ସ କରିପାରନ୍ତି ମୃଦୁ ପାନୀୟକୁ, ଆଲଫାନ୍ସ ଆମ୍ବର ରସକୁ। ଉତାରି ପାରନ୍ତି କାଗଜ କଲମରେ ଅନେକ ସ୍ମୃତି ତଥା ସ୍ୱପ୍ନିଳ ଜୀବନକୁ। ରାନ୍ଧି ପାରନ୍ତି ଜୀବନକୁ ନେଇ ରୋଷେଇଶାଳାରେ, ଆଉ ପରସି ଦିଅନ୍ତି ଅମୃତ ଆମରି ଥାଳିରେ। ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ତାଙ୍କର ସତରେ। ରତ୍ନଗର୍ଭା ବିଷ୍ଣୁପ୍ରିୟା ଦେବୀଙ୍କ କୋଳରେ 28 ସେପ୍ଟେମ୍ବର 1951ରେ ଦଶପଲ୍ଲାରେ ନାଟ୍ୟକାର ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ରଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଗିରୀଶ। ଆମ ଦେଶ ସ୍ୱାଧୀନ ହେବାର ମାତ୍ର 4 ବର୍ଷ ହୋଇଥାଏ। ଜେଜେବାପା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମିଶ୍ର ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଜେଜେମା, ଜେଜେବାପା, କକି, ଖୁଡ଼ି, ପିଉସ ନାନୀ, ବାପା ମାଙ୍କ ସହିତ 6 ଭାଇ ଭଉଣୀଙ୍କୁ ଘେନି ଯୌଥ ପରିବାର ତାଙ୍କର। ସ୍ୱାଧୀନତା ମିଠା ମହୁ ସହ ଗ୍ରାମୀଣ ଜୀବନ କେତେ ସରଳ ସାବଲୀଳ ଥିଲା ସେତେବେଳେ। ଅନେକ ଅସ୍ଥାୟୀ ଅସୁବିଧା ଓ ଅନେକ କଟକଣା, ତଥାପି ନିଜକୁ ସ୍ୱାଧୀନ ଭାରତର ସନ୍ତାନ କହି ଆତ୍ମତୃପ୍ତି ପାଉଥିଲା ମଣିଷ। ବାଳକ ଗିରୀଶ ମୂଳରୁ ବିଦ୍ୟା ଅଧ୍ୟୟନରେ ଆଗୁଆ ଥିଲେ। ଗାଁ ଦାଣ୍ଡରେ ଖେଳୁଥିଲେ ଭାଇ ଭଉଣୀ, ସାଙ୍ଗସାଥୀ ତଥା ପରିବାର ସଦସ୍ୟ ମେଳରେ। ଏସବୁ ସାଇତା ଫଟୋକୁ ଦେଖିଲେ ଜଣାପଡ଼େ ତାଙ୍କର ସମ୍ଭ୍ରାନ୍ତ ପାରିବାରିକ ସ୍ଥିତି ଓ ସୁସଂସ୍କୃତ ଓଡ଼ିଆ ପରମ୍ପରାକୁ ନେଇ
ଗଢ଼ି ଉଠିଥିବା ମଜବୁତ ସମ୍ପର୍କର ସେତୁ ବିଷୟରେ। ସତରେ ସେ ସମୟ ଫେରି ଆସନ୍ତାନି ଆଉ ଥରେ? ପୁଣି ଥରେ ଗଡ଼ିଆ ପୋଖରୀ ଉଛୁଳି ପଡ଼ନ୍ତାନି? ସୁନ୍ଦର ସୁବାସରେ ମହକି ଯାଆନ୍ତାନି ଅଞ୍ଚଳ? ଟଗର, ଅପରାଜିତା, ମନ୍ଦାର ଫୁଲ, ଦିଗନ୍ତ ବିସ୍ତାରୀ ସବୁଜ ଧାନ କ୍ଷେତ, ବଗ ବଗୁଲିଙ୍କ ଉଡ଼ାଣ, ତାଳ, ନଡ଼ିଆ, ଆମ୍ବ ଗଛର ସମାବେଶ, କୋଇଲି, ଗୋବରା, ଭଦବଦଳିଆ ଡାହୁକଙ୍କ ସ୍ୱର ସବୁ ମିଶି ଉଦ୍ବଳିତ କରୁଛି କେବଳ। ସମୟ କଡ଼ ଲେଉଟେଇଲା। ପାଠ ଆରମ୍ଭ ହେଲା ଦଶପଲ୍ଲାରୁ। ଶୈଶବର ଗିରିଶ କୈଶୋରରେ ପାଦ ଦେଲେ। ସାଙ୍ଗ ସହିତ କେତେବେଳେ ପାହାଚରେ ତ ପୁଣି କେବେ ସାଇକେଲରେ ପୃଥିବୀ ଘୁରି ଆସିବାର ମୋହ ଘାରୁଥିଲା ତାଙ୍କୁ। 1967 ମସିହାରେ ମାଟ୍ରିକୁଲେସନ୍ ଦେଲେ ଓ ଭଲ ନମ୍ବର ରଖି ଫାଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହେଲେ ମେଧାବୀ ଛାତ୍ର ଭାବରେ। ତାପରେ ନୟାଗଡ଼ କଲେଜରେ ବିଜ୍ଞାନ ନେଇ ISC ନାଁ ଲେଖାଇଲେ। ପରେ ପରେ ଗ୍ରାଜୁଏସନ୍ ଓ ଶେଷରେ ରେଭେନ୍ସାରେ ଓଡ଼ିଆ ସ୍ନାତକୋତ୍ତର ଶ୍ରେଣୀରେ ଯୋଗ ଦେଲେ। ଜାଣିଛ, 1970 ବେଳକୁ ମାତ୍ର 19 ବର୍ଷର ନବଯୁବକ ସାହିତ୍ୟକୁ ନେଇ ଲେଖାଲେଖି ଆରମ୍ଭ କଲେ। ହଁ ସତରେ? ହଁ ପରା। ଓ, ଏଇଠି ଜୀବନର ମୋଡ଼ ବଦଳିଗଲା। ଏଇଠି ଜୀବନର ମୋଡ଼ ପୁରା ବଦଳିଗଲା। ଅଦମ୍ୟ ଉତ୍ସାହରେ ଜଣେ ନବଯୁବକ ଯେତେବେଳେ ସେ ସମୟର ଧବଳ ଟଗର କଟକ ନଗରରେ ଓଡ଼ିଆ ଭାଷା ସାହିତ୍ୟରେ ନାମ ଲେଖାଇଲେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପରିଚିତ ହେଲେ, ସେତେବେଳେ ତ ଉଦ୍ବେଳିତ ଓ ଉଚ୍ଚାଟିତ ମନ। ଜୋବ୍ରା ଆନିକଟରେ ଟହଲେ ମଣିଷ, ମହାନଦୀର ବାଲିପଟାରେ ଫୁଟେ ପଦ୍ମ, ନିଦା ଘରେ ଆସେ ବସନ୍ତ, ମନ ଉଡ଼େ ମାଟିରୁ ଆକାଶ। ନା ଥାଏ ବୋଉଙ୍କ ପଣତ କାନି, ନା ଥାଏ ବାପାଙ୍କର ନାଲି ଆଖି, ନା ଭାଇନା କି ନାନୀଙ୍କର ଆକଟ। ସାଙ୍ଗ ମେଳରେ ମସଗୁଲ ମଣିଷ, ନିଜେ ବୋଲାଏ ନିଜକୁ ସମ୍ରାଟ। ଏଇଠି ଭେଟ ହୁଏ ଜେମ୍ସ ଜୟସଙ୍କର ୟୁଲିସେସ୍ ସହିତ। ଟେନିସ୍ କୋର୍ଟରେ ସୁମିତ ମିଶ୍ର ନିଅନ୍ତି ମେଟାଫିଜିକାଲ ପୋଏଟ୍ରିର କ୍ଲାସ୍। କିଏ ଜାଣିଥିଲା ଯେ ଜୀବନ ଯୁଦ୍ଧ ପାଇଁ ସେନାପତିଟିଏର ପ୍ରସ୍ତୁତିକରଣ ଚାଲିଛି ବୋଲି? ସେ ସବୁ ତ ପାଥେୟ ଥିଲା ଜୀବନର। ରେଭେନ୍ସୀୟ ଆଦବ କାଇଦା, ରେଭେନ୍ସୀୟ ଶ୍ରଦ୍ଧା ଚିନ୍ତା ଚେତନାକୁ ବ୍ୟାପ୍ତ କରୁଥିଲା, ପରିପୁଷ୍ଟ କରୁଥିଲା। ଡଙ୍କେଇ ଯାଉଥିଲା ଜୀବନଲତା, ପଲ୍ଲବୀ ଯାଉଥିଲା ନବକିଶଳୟରେ। ସାଙ୍ଗ ମେଳରେ କ୍ଲାସରୁମ୍ ଠାରୁ ପିକନିକ୍ ପର୍ଯ୍ୟନ୍ତ ସବୁକିଛି ସେତେବେଳେ ଭାରି ସ୍ୱାଦିଷ୍ଟ। କବି ବେଣୁଧର ରାଉତ, ମହାପାତ୍ର ନୀଳମଣି ସାହୁ, ଡକ୍ଟର ଗୋଲକ ବିହାରୀ ଧଳ, ପ୍ରଫେସର ଦାଶରଥୀ ଦାସ, ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ଶ୍ରୀଯୁକ୍ତ ପଞ୍ଚାନନ ପତି, ଶ୍ରୀଯୁକ୍ତ ଅଭିନ୍ନ କୁମାର ଦାସ ପ୍ରଭୃତିଙ୍କର ଛାତ୍ର। ପୁଣି ବିଷ୍ଣୁ, ନିମାଇ, ପୂର୍ଣ୍ଣଚନ୍ଦ୍ର, ଉମେଶ ଚନ୍ଦ୍ର, ତୁଳସୀ, ଦୀପ୍ତି ଇତ୍ୟାଦିଙ୍କ ସହ ବନ୍ଧୁତା ସବୁ ମିଶି ଜୀବନ ରସାପ୍ଲୁତ ହେଉଥିଲା। ଆମ ସହିତ ଯାହା କିଛି ଅଛି ତାହା ହିଁ ତ ସାହିତ୍ୟ। ଆମ ହିତରେ ଯିଏ ଅଛି ସେ ହିଁ ତ ସାହିତ୍ୟ। ସ୍ୱସାଧନ ପୀଠରେ ଯୋଗୀ କେବେ ନିରୁକ୍ତ, କେବେ ପୁଣି ଆସକ୍ତ। ପାଠ ସରିବ ସରିବ ହେଉଛି। ଟାଇଫଏଡ୍ ଆକ୍ରାନ୍ତ ଗିରିଶ ପରୀକ୍ଷା କେମିତି ଦେବେ ଭାବିଲା ବେଳକୁ ଶ୍ରୀଯୁକ୍ତ ସୌଭାଗ୍ୟ ମିଶ୍ର ସହଯୋଗର ହାତ ବଢ଼ାଇ ନିୟମିତ ପାଠର ଆଲୋଚନା କରି ମନୋବଳକୁ ଦୃଢ଼ କରୁଥିଲେ। ପରୀକ୍ଷା ସାହସର ସହ ଦେଇ ଉତ୍ତୀର୍ଣ୍ଣ ହୁଅନ୍ତି ସାର୍। 20/8/1974 ପ୍ରଥମେ ଅଧ୍ୟାପକ ଜୀବନ ଆରମ୍ଭ ହୁଏ ନୟାଗଡ଼ରୁ। ନବ ଯୁବକ, ନବ ଉଦ୍ଦୀପନା, ନବ କିରଣରେ ଉଦ୍ଭାସିତ ଜୀବନ। ହଁ, ସଫଳତା ଆଡ଼କୁ ପାଦେ ପାଦେ ଗମନ। ପରେ 1976 ଭଦ୍ରକ କଲେଜରେ ଯୋଗ ଦେଲେ ଓ ସେହି ସମୟରେ ବିଶ୍ୱଜିତ ଦାସଙ୍କର ମୃଗୟା ନାଟକର ନିର୍ଦ୍ଦେଶନା ଦେଇଥିଲେ। ସତେକି ପରବର୍ତ୍ତୀ ସର୍ଜନଶୀଳ ମଣିଷକୁ ଅନୁଭୂତିରେ ତିନ୍ତେଇ ରଖୁଥିଲା। ଏଥର ସମୟ ପୁଣି ସ୍ୱର ବଦଳେଇଲା। କଦମ୍ବ ଫୁଟିଲା କି ଆଉ? ନା, ଚମ୍ପା, ହେନା, ମଲ୍ଲି
ସୁଗନ୍ଧରାଜ, ରଜନୀଗନ୍ଧା। ମୁଁ ଆଉ ଏକା ନୁହେଁ ଏବେ। ଆଜି 8/10/1975 ଆମେ ଦୁହେଁ ଦୁହିଁଙ୍କ ପାଇଁ। ଏକ ନୂତନ ଜୀବନର ଆରମ୍ଭ, ବାହାଘର। ଶୁଭ କାମନା ଘେନ ଶୁଭ କାମନା, ଆଗ ବର ବଧୂ ପ୍ରୀତି ବରଣ, ନୀତି ଝରୁ ମନେ ଶୁଭ ଝରଣା, করে কামনা শুভ কামনা ঘেন শুভ কামনা। 1978 ମସିହା। ଏଥର ରେଭେନ୍ସା ହାତଠାରି ଡାକିଲା। ଅଧ୍ୟାପକ ଗିରିଶ ଚନ୍ଦ୍ର ଯୋଗ ଦେଲେ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ। ପାଠ ପଢ଼ୁଥିବା କଲେଜରେ ଅଧ୍ୟାପନା ସତରେ କେଡ଼େ ଉପଭୋଗ୍ୟ। ସେତେବେଳେ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ତାଙ୍କ ସହିତ ଶ୍ରୀଯୁକ୍ତ ଅସିତ କବି, ଶ୍ରୀଯୁକ୍ତ ଦାଶରଥୀ ଦାସ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମିଶ୍ର, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ରତ୍ନାକର ଚୈନୀ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା, ମାଳବିକା ରାୟ, ଶ୍ରୀଯୁକ୍ତ ହରିହର ପଣ୍ଡା ଇତ୍ୟାଦିଙ୍କ ସହିତ ଜୀବନ ନୂତନତାର ଆଭାରେ ପ୍ରସ୍ଫୁଟିତ ହେଲା। 13/12/1976 ଆସିଲା ବାପା ହେବାର ଗୌରବ ବଡ଼ ଝିଅ ଗୁଲିଗୁଲି ପାଇଁ। ପ୍ରଥମ ଝିଅ ଲକ୍ଷ୍ମୀ ପରା। ହଁ, ଝିଅ ତ ଅମୂଲ୍ୟ ରତ୍ନ। କେତେଟା ବର୍ଷ ପରେ ପୁଣି 1979ରେ ପୁପୁଲିର ଆଗମନ। ଗୁଲଗୁଲିର ଖୁସି ଯେ ସାନ ଭଉଣୀ ଆସିଛି। ଜୀବନ୍ତ କଣ୍ଢେଇ ସହ ଖେଳିବାର ମଜା କେତେ ଯେ ଅଲଗା। ଏ ଭିତରେ ଅଧ୍ୟାପନା ଓ ସାହିତ୍ୟ କୃତି ଜୀବନକୁ ମହିମା ମଣ୍ଡିତ କଲା। ଓଡ଼ିଆ ଏକାଙ୍କିକା ଧରା ଓ ଧାରା ପୁସ୍ତକ ରୂପରେ 1981ରେ ପ୍ରକାଶିତ ହେଲା। 21/9/1984ରେ କୁନୁମାର କୁଆଁ କୁଆଁରେ ପୁପୁଲି ଓ ଗୁଲଗୁଲି ଖୁସିରେ ଆତ୍ମହରା ହେଲେ। ତାପରେ ଜେକେବିକେକୁ ଯାଇ ପୁଣି ଫେରି ଆସିଲେ ଅଧ୍ୟାପକ ମହାଶୟ। ରେଭେନ୍ସା ହିଁ ଦୀର୍ଘ 42 ବର୍ଷ ଆକୃଷ୍ଟ କରି ରଖିଥିଲା। ଧ୍ୱନି ତତ୍ତ୍ୱ କେବଳ ନୁହେଁ, ଅନ୍ୟାନ୍ୟ ଅନେକ ପାଠ ସହିତ ସଜ୍ଜନଶୀଳ ହେବା ପାଇଁ ପ୍ରେରଣା ଯୋଗାଉଥିଲା। ଆନନ୍ଦଦାୟୀ ଥିଲା ଜୀବନ। ଏତିକିବେଳେ ଆଧୁନିକ ଓଡ଼ିଆ କବିତା ଓ ମିଥ୍ ପ୍ରସଙ୍ଗ 1985ରେ ଆତ୍ମପ୍ରକାଶ କଲା। ପିଲାଙ୍କ ପାଠ ସହିତ ଘର ପ୍ରକାଶନର କାମ ତଦାରଖ କରୁଥିଲେ ସହଧର୍ମିଣୀ ଦୀପ୍ତି। ଜୀବନ ସତେକି ସାପୁଆ ଝରଣା ଭଳି କଳକଳ ନାଦରେ ବହି ଯାଉଥିଲା କଙ୍କରିଳ ପଥରେ। ପିଲେ ପାଠ ପଢ଼ୁଥିଲେ, ସଫଳତା ମୁଠାଉଥିଲେ, ତାପରେ ଜଣେ ଜଣେ ସଂସାର ପାତିଲେ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ। ସଫଳ ପରିବାରର ସୁଦକ୍ଷ ସେନାପତି ପ୍ରଫେସର ଗିରିଶ ଚନ୍ଦ୍ର ମିଶ୍ର ସମାଜରେ ପ୍ରତିଷ୍ଠା ଲଭୁଥିଲେ। ପିଲାଙ୍କ ସଂସାର ବଢ଼ିବା ସହ ସାର୍ ଅଜାଡ଼ାକ ଶୁଣି ଆତ୍ମହରା ହେଉଥିଲେ। ସମୟ ହାତଠାରି ଅନେକ କଥା ଆସ୍ତେ କିନା କହୁଥିଲା, ଆଉ ମନେ ପଡ଼ୁଥିଲା ଛାତ୍ର ଜୀବନର କଥା। 1997 ମସିହା ଦୋଳ ପୂର୍ଣ୍ଣିମାରେ ଆତ୍ମପ୍ରକାଶ କଲା ଡକ୍ଟର ଗିରିଶ ମିଶ୍ରଙ୍କର ଭାଷାକୋଷ। ତା ପାଇଁ ଦୀର୍ଘ 20 ବର୍ଷ ଲାଗିଥିଲା ସାର୍ଙ୍କୁ। ଜଣେ ଏସବୁରେ ମନ ଦେଲେ ସାହିତ୍ୟର ଅନ୍ୟାନ୍ୟ ବିଭାବକୁ ଆଉ କ'ଣ ଦେଖି ହୁଏ? ନା ତ, ସୃଜନ ମନସ୍କ ନୁହେଁ, ମଣିଷ ଗବେଷଣାତ୍ମକ ହୋଇଯାଏ ସେତେବେଳେ। ହଁ ତ, ସତ କଥା। ବର୍ଷ ପରେ ବର୍ଷ କେତେ ସ୍ନାତକ ଶ୍ରେଣୀର ଛାତ୍ରଛାତ୍ରୀ ଯାଇଛନ୍ତି, ପୁଣି ନୂଆ ବି ଆସିଛନ୍ତି। ନଈରେ କେତେ ଯେ ପାଣି ବହିଯାଇଛି ତାର ଇୟତ୍ତା ନାହିଁ। କେତେ ଗବେଷକ ଗବେଷିକା ନୂଆ ନୂଆ ବିଷୟରେ ଗବେଷଣା କରିଛନ୍ତି। ଆଉ ନିଜ ସାଙ୍ଗ ବିଷ୍ଣୁ, ସେ ମଧ୍ୟ ଗବେଷକ ରୂପେ ଯୋଗ ଦେଇଥିଲେ ଦିନେ। ଓଡ଼ିଆ ଭାଷା ସାହିତ୍ୟ ପରିପୁଷ୍ଟ ହୋଇଛି। ଭାଷା ଭାରତୀ ଆଶିଷ ଦେଇଛନ୍ତି। ଦେଖ, 1974ରୁ ଆଜି ଯାଏ
ଯିଏ ପଢ଼େଇ ପାରନ୍ତି। ହଁ, ଦୀର୍ଘ 50 ବର୍ଷର ଅଧ୍ୟାପନା, ପ୍ରଚଣ୍ଡ ଧୀଶକ୍ତି, ବାପାରେ। ଆଉ ସ୍ମୃତି ଶକ୍ତି, ମନେ ରଖିପାରନ୍ତି ସବୁ କିଛି। ପ୍ରତ୍ୟେକ ବ୍ୟାଚ୍କୁ ଏବେ ବି ଅପାର ସ୍ନେହରେ ଭିଜେଇ ପାରନ୍ତି ସେ। ଏ ଏ ଏ ଓଦା ହୋଇଯିବୁ। ଥାଉ ଥାଉ ଥାଉ, ନଜର ନ ଲାଗୁ କାହାରି। ଆହୁରି ପଢ଼ାନ୍ତୁ ଆମ ସାର୍। ହଁ ତ, ଆମେ ସମସ୍ତେ ଛାତ୍ରଛାତ୍ରୀ ଆଜୀବନ ଶିଖିବା ଶିଖୁଥିବା, ଏଇ ଶିଖିବା ଜାରି ରହୁ। ଶ୍ରୀଯୁକ୍ତ ଦେବଦାସ ଛୋଟରାୟ ଯେତେବେଳେ ଭାଇସ୍ ଚାନ୍ସେଲର ଥିଲେ ରେଭେନ୍ସାରେ, ସେତେବେଳେ ଲାଙ୍ଗୁଏଜ୍ ଟେକ୍ନୋଲୋଜି ସେଣ୍ଟର ଖୋଲାଗଲା। 2011 ମସିହା ମେ 2 ତାରିଖରେ ଡକ୍ଟର ଗିରୀଶ ମିଶ୍ର ଡାଇରେକ୍ଟର ଭାବରେ ଯୋଗଦେଲେ। ସେହିଦିନ ଓଡ଼ିଆ ବିଭାଗର ମୁଖ୍ୟ ଭାବରେ ପୁନଃ ନିଯୁକ୍ତି ବି ପାଇଲେ। ସାର୍ଙ୍କର 50 ବର୍ଷର ଅଧ୍ୟାପନା ବିରଳ। ସେ ଜଣେ ସଫଳ ଔପନ୍ୟାସିକ ମଧ୍ୟ। ହଁ ତ, ମତ୍ସ୍ୟଗନ୍ଧା, କାଳକାଣ୍ଡାରୀ, ପୁରୁଷ ସୂକ୍ତ, ଦଧିଚି, ସେଥିରୁ ମତ୍ସ୍ୟଗନ୍ଧା ଇଂରାଜୀରେ ଅନୁବାଦ ହେଇଛି। ତାଙ୍କର ଉପନ୍ୟାସ ଗୁଡ଼ିକରେ ଅନେକ ଚିହ୍ନା ମୁହଁ, ତତ୍କାଳୀନ ସାମାଜିକ ବ୍ୟବସ୍ଥା, ନୂଆ ପିଢ଼ିର ଦାୟଦ, ହଜି ଯାଇଥିବା ଗାଁର ସୁବାସ, କେତେ ରୂପକ ପ୍ରତୀକ, ମିଥ୍, ପୁରାଣ ଓ ଆଜିର ସମୟ ଭିତରେ ନୈତିକ ବ୍ୟବଧାନ, ବ୍ୟଙ୍ଗ, ପରିହାସ, କେତେ କ'ଣ। କାମନା ବାସନାହୀନ ନା ସଚ୍ଚା ପ୍ରେମିକର ନିରୁତା ନିବେଦନ। ପାଠକେ ପଢ଼ନ୍ତୁ ଆଉ ମତାମତ ଦିଅନ୍ତୁ। ଏସବୁ ଆମ ପାଇଁ ଏକ ଏକ ମାଇଲ ଖୁଣ୍ଟ ଭାବରେ ପ୍ରତୀୟମାନ। ଜୀବନ ଜୀବିକା ରହିଛି, ରହିବ। ବ୍ୟକ୍ତିତ୍ୱ ବିଛୁଡ଼ି ପଡ଼ୁଥିବ ତୋଫା ଜହ୍ନ ଆଲୋକ ଭଳି। ସୁଗନ୍ଧ ଘେନି ଯାଉଥିବ ପବନ। ସମଗ୍ର ସମୟ ଏବେ ଗିରିଶମୟ। ଓଡ଼ିଆ ଭାଷା ସାହିତ୍ୟରେ ଏହି ନିର୍ଦ୍ଦିଷ୍ଟ ସମୟ ସତରେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଆନନ୍ଦଦାୟୀ ସେ ସବୁ ମୁହୂର୍ତ୍ତ। ସାର୍ ଘରେ, ବାହାରେ, କଲେଜ, ବିଭିନ୍ନ ଅନୁଷ୍ଠାନରେ, ସର୍ବତ୍ର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର। ହଁ, ରେଗୁଲାର କ୍ଲାସ୍ ନେଉଥିବା ପିଲାଏ, PhD, IAS କି OS ପାଇଁ ପ୍ରସ୍ତୁତ ହେଉଥିବା ପିଲା, ପୁଣି IT ପାଇଁ, ସବୁଠି ତ ପାଠ ଦରକାର ନା। ଅଧ୍ୟୟନ ସୁଚାରୁ ରୂପେ ତୁଲେଇଛନ୍ତି ବୋଲି ଶ୍ରେଣୀରେ ତଥା ଶ୍ରେଣୀ ବାହାରେ ଛାତ୍ରଛାତ୍ରୀଙ୍କର ନମସ୍ୟ ସେ। ମନେ ଅଛି ସ୍ପେଶିଆଲ ପେପର ଲିଙ୍ଗୁଇଷ୍ଟିକ୍ କ୍ଲାସରେ ସାର୍ କେମିତି କୁହନ୍ତି ଆମମାନଙ୍କୁ? ମୋ ସାର୍ଟ ପକେଟକୁ ଚାହିଁଛୁ କ'ଣ? ଆଖିରେ ଆଖି ମିଶାଇ ଉତ୍ତର ଦେ ପ୍ରଶ୍ନର। ନହେଲେ କଥାର ସ୍ୱରରେ କ୍ଷତାକ୍ତ କରିପାରନ୍ତି ମଣିଷର ମନକୁ। IPA ପଢ଼ି ପୁଣି ଧ୍ୱନିତତ୍ତ୍ୱକୁ ମନେ ରଖି ଶ୍ରେଣୀକୁ ଆସ। ସୁନା ପିଲା ହେଲେ କି ହୋ ହୋ ହସ ସାର୍ଙ୍କର। ମନେ ପଡ଼େ ସେ ସବୁ ଦିନ ଗୁଡ଼ିକ ନା? ରେଭେନ୍ସିଆ ସୁଗନ୍ଧରେ ମହକିତ ଜୀବନ ପରା। ରାନ୍ଧି ପାରନ୍ତି ଓ ମଣିଷର ମନକୁ ପଢ଼ି ପାରନ୍ତି ଭଲ ଭାବରେ ସେ। ପରବର୍ତ୍ତୀ ସମୟରେ କେଉଁଝର ଓମେନ୍ସ କଲେଜରେ ଅଧ୍ୟକ୍ଷ ସହିତ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ଭାବରେ ଯୋଗ ଦେଇଥିଲେ ସାର୍। ଆରମ୍ଭର ଶେଷ ଅଛି, ଆଉ ଅଛି ପୁଣି ନବ ଉନ୍ମେଷ। ଜୀବନ ତ ବୃତ୍ତଟିଏ। ବିନ୍ଦୁଟିଏ ନା? ହାତୀ ଦେଖିଥିବା 5 ଅନ୍ଧ ପରି ଜୀବନ ଦର୍ଶନ କୁହୁକି ନିପେଡ଼ି। ଅବସର ଗ୍ରହଣ ସରକାରୀ ଚାକିରିରୁ 2010 ଜାନୁଆରୀରେ କେଉଁଝର ଓମେନ୍ସ କଲେଜରୁ। ଏଇଠୁ ତ ଆରମ୍ଭ ହୁଏ ପ୍ରକୃତ ଜୀବନ। ନା ଥାଏ କଟକଣା, ନିଗଡ଼ ବନ୍ଧନ, ନା ଥାଏ ନିର୍ଦ୍ଦିଷ୍ଟ ସମୟର ଭୟ। ପ୍ରକୃତରେ ଅବସର ନୁହେଁ, ପର୍ଯ୍ୟାପ୍ତ ପ୍ରେରଣାଦାୟୀ ସମୟ ହୁଏ ଆଗମନ। ଜଣେ ସଫଳ କି ବିଫଳ, ତାହା ସମୟର କଷଟି ପଥରରେ କଷି ହେଲା ପରେ ଜଣାଯିବ। ଆମ ଆଖିରେ ଆମ ସାର୍ ଜଣେ ସଫଳତାର ଚରମ ସ୍ପର୍ଶୀ ଥିବା ମଣିଷ। ଜୀବନ ପାବଚ୍ଛର ଉତ୍ତମ ଚଢ଼ାଳି ଭାବରେ ଶିଖର ଛୁଇଁଛି ଆଜିର ସମୟ। ସ୍ୱ ନକ୍ଷତ୍ର ହୀରକ ଜୟନ୍ତୀ ଅବସରରେ
ଅଭିନନ୍ଦନ ଜଣାଇ ନିରାମୟ ତଥା ଶତାୟୁ ହୁଅନ୍ତୁ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛୁ ଆମେ ସମସ୍ତେ। ସମଗ୍ର 75 ବର୍ଷ ଫୁରକିନା ଉଡ଼ିଗଲା ସତରେ। ଆଖି ପିଛୁଳାକେ ମଣିଷ ଆଜି ପହଞ୍ଚିଲା ଏଇଠାରେ। କେଉଁଠି ସମ୍ବର୍ଦ୍ଧିତ ତ କେଉଁଠି ଆଦର, କେଉଁ ଅନୁଷ୍ଠାନରେ ଅତିଥି, ବହି ଉନ୍ମୋଚନ, ମୁଖ୍ୟ ବକ୍ତା, ସାହିତ୍ୟ ସହିତ ଧ୍ୱନିତତ୍ତ୍ୱ ଉପରେ ଆଲୋଚନା, ପୁଣି କେଉଁଠି ପାରିବାରିକ କାମରେ ସହଯୋଗ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ଆମ ସାର୍। ଭାରତୀୟ ଶାସ୍ତ୍ରୀୟ ଭାଷାର ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଡକ୍ଟର ଗିରିଶ ଚନ୍ଦ୍ର ମିଶ୍ର ଆମନ୍ତ୍ରିତ, ମରାଠୀ ଭାଷା ବିଭାଗ, ଅମରାବତୀ, ମହାରାଷ୍ଟ୍ର ତରଫରୁ। ପ୍ରଫେସର ଗିରିଶ ମିଶ୍ର ବାପା ମାଆଙ୍କର ସୁଯୋଗ୍ୟ ସନ୍ତାନ, ଛାତ୍ରବତ୍ସଳ ଅଧ୍ୟାପକ, ଭଲ ସ୍ୱାମୀ, ଭଲ ବାପା, ଆର୍ଯ୍ୟ ପ୍ରକାଶନୀର ସୁଯୋଗ୍ୟ ପ୍ରକାଶକ, ଫଟୋଗ୍ରାଫର, ସିତାର ବାଦକ, ଭଲ ରାନ୍ଧୁଣିଆ, ଭଲ ମଣିଷଟିଏ ମଧ୍ୟ। ସେ ରାଗି ପାରନ୍ତି, ସ୍ପଷ୍ଟ କହିପାରନ୍ତି, ଶାଣିତ ବ୍ୟଙ୍ଗ ମାଧ୍ୟମରେ କ୍ଷତାକ୍ତ ବି କରିପାରନ୍ତି। ସର୍ବୋପରି ଭଲ ମଣିଷଟିଏ ସେ। ହଁ, ସେ ସତରେ ଜଣେ ଭଲ ମଣିଷ। ଓଡ଼ିଆ ଭାଷା ସାହିତ୍ୟର ଉଜ୍ଜ୍ୱଳ ଜ୍ୟୋତିଷ୍କ। କଥା କୋଣାର୍କ ତାଙ୍କର ପରିପୁଷ୍ଟ ହେଉ। ନିରାମୟ ରହି ଶତାୟୁ ହୁଅନ୍ତୁ ସେ। ଆମ ଭାଷା ସାହିତ୍ୟର ବାଣୀ ଭଣ୍ଡାର ସମୃଦ୍ଧ ହେଉ। ସମଗ୍ର ସମୟ ଓଡ଼ିଆ ଭାଷା ପାଇଁ ସମର୍ପିତ ତାଙ୍କର। ସମୟ ତ ଜୀବନ, ଜୀବନ ମାନେ ପବନ। ଭାଷାକୋଷ ସମଗ୍ର ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ ହୀରା। ନବଶତାବ୍ଦୀର ଅୟମାରମ୍ଭ, AI ଯୁଗର କୁକବାଡ଼ି। ଦୁର୍ମୂଲ୍ୟ ରତ୍ନପଥର ଉପହାର ଦେଇଥାନ୍ତୁ ସେ। ସମୟ କର୍ଣ୍ଣଧାର ସାଜି ଜୀବନ ତରିକୁ ବାହି ନେଉ ନବଦିଗନ୍ତ ଆଡ଼କୁ। ଯେଉଁଠି ଥିବ ସଫଳତା କି ବିଫଳତାର ଊର୍ଦ୍ଧ୍ୱରେ ଏକ ସମୃଦ୍ଧ ଶ୍ୟାମଳ ଇଲାକା, ପାରିଜାତର ସୁଗନ୍ଧରେ ମହକିତ, ଈର୍ଷା ଅସୂୟାର ଉପରେ ଅଖଣ୍ଡ ନିରୁତା ଶ୍ରଦ୍ଧା, ଅକୁଣ୍ଠ ସ୍ନେହ, ପ୍ରାଣୋଚ୍ଛଳ ଅରାଏ ମାଟି, ଅଖଣ୍ଡ ଜ୍ୟୋତି, ଚିରସ୍ରୋତା ସ୍ରୋତସ୍ୱିନୀର ନୀଳବେଣୀ ଧାର ପରି। ଅତ୍ୟନ୍ତ ଉଜ୍ଜ୍ୱଳ, ଚିର ଜାଜୁଲ୍ୟ। ପ୍ରତ୍ୟେକ ମୁହୂର୍ତ୍ତ ହେଉ ଉପଭୋଗ୍ୟ, ପରେ ତ ସବୁକିଛି ସ୍ମୃତିଚାରଣ କେବଳ। ଅମୁହାଁ ଦେଉଳର ରାଜା ସ୍ୱୟଂ ଗିରିଶ ଚନ୍ଦ୍ର ମିଶ୍ର।